8 ତାରିଖରେ ଏୟାରଫୋର୍ସ ଡେ ବିଜୟା ଦଶମୀ। ଏହି ଦିନ ଭାରତକୁ ପ୍ରଥମ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ଏଥିପାଇଁ ଶସ୍ତ୍ର ପୂଜା ଲାଗି ପ୍ରତିରକ୍ଷା ମନ୍ତ୍ରୀ ପ୍ୟାରିସ୍ ଯିବେ। ଏହି ବିମାନ ଆସନ୍ତା ବର୍ଷ ମେ ମାସରେ ଭାରତରେ ପହଞ୍ଚିବା ସମ୍ଭାବନା ରହିଛି। ଅକ୍ଟୋବର 8 ବିଜୟା ଦଶମୀ ରାବଣପୋଡ଼ି ଉତ୍ସବ। ଅସତ୍ୟ ଉପରେ ସତ୍ୟର ହେବ ଜୟ। ଏହି ସମୟରେ ଭାରତକୁ ମିଳିବ ଶତ୍ରୁକୁ ଧ୍ୱଂସ କରିବାକୁ ଥିବା ବିମାନ ରାଫେଲ। 8 ତାରିଖ ଦଶହରା ସହ ଏୟାରଫୋର୍ସ ଡେ। ଏହି ସମୟରେ ସ୍ୱତନ୍ତ୍ର ଉତ୍ସବରେ ଫ୍ରାନ୍ସରେ ଭାରତକୁ ହସ୍ତାନ୍ତର ହେବ ପ୍ରଥମ ରାଫେଲ ବିମାନ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫ୍ରାନ୍ସ ଯିବା କାର୍ଯ୍ୟକ୍ରମ ରହିଛି। ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ ଆସନ୍ତା ବର୍ଷ ମେ ମାସରେ ଭାରତ ପହଞ୍ଚିବା ସମ୍ଭାବନା ରହିଛି। ଏ ସମୟ ଭିତରେ ବିମାନର ପରୀକ୍ଷଣ ସହ ପାଇଲଟଙ୍କ ଫ୍ଲାଇଟ୍ ଟ୍ରେନିଂ ହେବ। ଯୁଦ୍ଧ ବିମାନ ସେପ୍ଟେମ୍ବର 19ରେ ହସ୍ତାନ୍ତର ହେବାର ଥିଲା, କିନ୍ତୁ ଏଥିରେ ବିଳମ୍ବ ହୋଇଛି। ଅକ୍ଟୋବର 8ରେ ହସ୍ତାନ୍ତର ହେବ। ହସ୍ତାନ୍ତର ଉତ୍ସବରେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ରାଫେଲ ସହ ରହିବ ସ୍କାଲ୍ପ ଗ୍ରାଉଣ୍ଡ ଆଟାକ୍ ମିଜାଇଲ୍। ଏହି ମିଜାଇଲ୍ର ରେଞ୍ଜ 300 କିଲୋମିଟର। ଯୁଦ୍ଧ ବିମାନ ଭାରତରେ ପହଞ୍ଚିବା ପୂର୍ବରୁ ଭାରତୀୟ ପାଇଲଟ୍ ଫ୍ରାନ୍ସରେ 1500 ଘଣ୍ଟାର ଉଡ଼ାଣ ପରୀକ୍ଷଣ କରିବେ। ଏହାପରେ ଭାରତ ଆସିବ ବିମାନ। ଆସନ୍ତା ମେ ମାସ ସୁଦ୍ଧା ପ୍ରଥମ ବ୍ୟାଚ୍ରେ 4ଟି ବିମାନ ଆସିବା ଅନୁମାନ କରାଯାଉଛି। ରାଫେଲର ଅନୁଧ୍ୟାନ ପାଇଁ ବର୍ତ୍ତମାନ ଫ୍ରାନ୍ସରେ ଭାରତୀୟ ଟିମ୍ ଉପସ୍ଥିତ ଅଛନ୍ତି। 36ଟି ରାଫେଲ ବିମାନ କିଣିବା ନେଇ 2016ରେ ଫ୍ରାନ୍ସ ଓ ଭାରତ ମଧ୍ୟରେ ଚୁକ୍ତି ହୋଇଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।